ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିନିଧି ଦଳ ଗୁରୁବାର ନୂଆଦିଲ୍ଲୀରେ ଭେଟିବା ବେଳେ ନେଇଥିବା ସେଲ୍ଫି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ବଲିଉଡ୍ ଷ୍ଟାର ରଣବୀର ସିଂ ଫିଲ୍ମ ତାରକାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଲ୍ଫିଟି ନେଇଥିବା ବେଳେ ପ୍ରଯୋଜକ କରଣ ଜୋହର ଓ ଏକତା କପୁର ଏହି ଫଟୋକୁ ନିଜ ନିଜ ଇନ୍ଷ୍ଟାଗ୍ରାମରେ ସେୟାର କରିଛନ୍ତି। ଗୁରୁବାର କେନ୍ଦ୍ର ସରକାର ଫିଲ୍ମ ଟିକେଟ୍ରୁ GST ହ୍ରାସ ନିଷ୍ପତ୍ତି ନେବା ପରେ ବି ଟାଉନ୍ର ଏହି ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହ ଫିଲ୍ମ ଇଣ୍ଡଷ୍ଟ୍ରିର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକାର ସୌଜନ୍ୟମୂଳକ ଥିଲା ବୋଲି ଏହି ସିନେ ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି। ସାକ୍ଷାତ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଏହି ଫିଲ୍ମ ବ୍ୟକ୍ତିତ୍ୱମାନେ ଏକାଠି ଫଟୋ ପାଇଁ ପୋଜ୍ ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ରଣବୀର ସିଂଙ୍କ ସେଲ୍ଫିରେ ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ଆୟୁଷ୍ମାନ ଖୁରାନା, ରଣବୀର କପୁର, ରାଜକୁମାର ରାଓ, ସିଦ୍ଧାର୍ଥ ମାଲହୋତ୍ରା, ବିକି କୌଶଲ, ବରୁଣ ଧୱନ, ଅଭିନେତ୍ରୀ ଭୂମି ପେଡ଼ନେକର ଓ ଆଲିଆ ଭଟ୍ଟଙ୍କ ସହ ନିର୍ମାତା ଏକତା କପୁର, କରଣ ଜୋହର ଓ ରୋହିତ ସେଟ୍ଟିଙ୍କୁ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେଏସ୍ବି ଟିଭି।